ସୁମନପୁର ନାମରେ ଜଙ୍ଗଲଟିଏ ଥାଏ। ଆରେ ନୀଳ, ଚାଲ ଆମେ ଏବେ ଜଙ୍ଗଲ ଛାଡ଼ି ଦୂର ଜଙ୍ଗଲକୁ ଚାଲିଯିବା। କାହିଁକି ଶୁଆ, କ'ଣ କିଛି ଅସୁବିଧା ହେଲା କି? ତୁ ତ ଜାଣିଛୁ ଏବେ ଖରାଦିନ ଆସିଲାଣି, ଆଉ କିଛି ଦିନ ପରେ ଜଙ୍ଗଲର ଗଡ଼ିଆ ପୋଖରୀ ଶୁଖିଯିବ, ଆଉ ଯାହାଫଳରେ ଆମେ ଫସଲ କରିପାରିବା ନାହିଁ। ବିନା ଫସଲରେ ଚଳିବା କେତେ ଅସୁବିଧା ତାହା ତ ତୁ ଜାଣିଛୁ। ଆମ ପାଖରେ ଏତେ ଭଲ ଜମି ନାହିଁ ଯେ ଯାହାଫଳରେ ଆମେ କମ୍ ସମୟ ଭିତରେ ବହୁତ ଫସଲ କରିପାରିବା। ଆରେ ଶୁଆ, ମୋର ସେ ନଈ ପାଖ ଜମିରେ ତ ବହୁତ ଭଲ ଫସଲ ହବ। କ'ଣ ହେଲା? ତୋର ସେ ନଈ ପାଖ ଜମିରେ ଭଲ ଫସଲ ହବ? ତୁ ସେଠାକୁ ଯାଇ କେବେ ଦେଖିଛୁ? ତୋ ଜମିରେ ଖାଲି ପଥରକୁ ଗୋଡ଼ି, ଆଉ ସେଥିରେ ଆମେ କେମିତି ଫସଲ କରିବା? ଆରେ ମୋ କଥା ଶୁଣ, ଆମ ଜଙ୍ଗଲରେ କେବଳ ଗୋଟିଏ ଭଲ କ୍ଷେତ କାଳୁକାଉର ଅଛି। ତୁମେମାନେ ଯଦି ଚାହିଁବ ଆମେ ଯାଇ ତା କ୍ଷେତରେ ଫସଲ କରିବା। ଆରେ ନା ନା, ଆମେ କାହିଁ ତା କ୍ଷେତରେ ଫସଲ କରିବା? ସେ ବହୁତ ଠକ। ଫସଲ ଫଳିଲା ପରେ ସେ ଆମକୁ ନିଶ୍ଚୟ ସେଠୁ ତଡ଼ିଦେବ। ହଁ ଶୁଆ, ତୁ ପୁରାପୁରି ଠିକ୍ କଥା କହୁଛୁ। ଗତ ବର୍ଷ ମୁଁ ତା ପାଖକୁ ପରିବା କିଣିବାକୁ ଯାଇଥିଲି। ସେ ମୋ ଠାରୁ ପଇସା ରଖିଲା, ତା ବଦଳେ ମୋତେ ଖାଲି ହାତରେ ଫେରାଇ ଦେଲା। ଗତ ବର୍ଷ ମୁଁ ତା ପାଖକୁ ପରିବା କିଣିବାକୁ ଯାଇଥିଲି। ସେ ମୋ ଠାରୁ ପଇସା ରଖିଲା, ତା ବଦଳେ ମୋତେ ଖାଲି ହାତରେ ଫେରାଇ ଦେଲା। ମୁଁ ତାକୁ କହିବାରୁ ସେ ମୋତେ ମାରିବ ବୋଲି ଧମକ ମଧ୍ୟ ଦେଲା। ତେଣୁ ମୁଁ ସେଠୁ ଚାଲି ଆସିଥିଲି। ଓହୋ, ସେ ତ ଗତ ବର୍ଷର କଥା। ଏ ବର୍ଷ ସେ ଆଉ ଏମିତି କାହିଁକି କରିବ? ତାପରେ ବି ସେ ତ ଏ ବର୍ଷ ତା କ୍ଷେତରେ ଫସଲ ଲଗେଇ ନାହିଁ। ହେଲେ ତା ପାଖକୁ ଏ ପ୍ରସ୍ତାବ ନେଇ କିଏ ଯିବ? ମୁଁ ତ ଯିବି ନାହିଁ। ତାର ମୋର ଆର ମାସରେ ବହୁତ କଜିଆ ଲାଗିଥିଲା। ହଁ ହଁ, ମୁଁ ବି ତା ପାଖକୁ ଯିବିନି। ସେ ବହୁତ ଠକ। ସେ ଗତ ବର୍ଷର ରାଗ ମୋ ଉପରେ ଗଲେ ସୁଝେଇ ଦେବ। ସେ କଥା ତୁମେ ମୋ ଉପରେ ଛାଡ଼। ମୋର ତାର ଭଲ ସମ୍ପର୍କ। ମୁଁ ଯାଇ ତା ସହ କଥା ହେଇ ଆସୁଛି। ଏହାପରେ ଟିକି ଚଢ଼େଇ କାଉ ପାଖକୁ ଉଡ଼ି ଚାଲିଲା। କାଉ ତା କ୍ଷେତରେ ବସିଥାଏ। ଏହି ସମୟରେ ଟିକି ଚଢ଼େଇ ତା ପାଖରେ ପହଞ୍ଚିଲା। ଆରେ ଟିକି ଚଢ଼େଇ, ତୁ କ'ଣ କେତେ ଦିନ ପରେ ମୋ ପାଖକୁ ଆସିଛୁ? କ'ଣ କିଛି କାମ ଥିଲା କି? ହଁ କାଉ ଭାଇ, କିଛି ପ୍ରସ୍ତାବ ନେଇ ମୁଁ ତୁମ ପାଖକୁ ଆସିଛି। ମୋ ପାଖକୁ କି ପ୍ରସ୍ତାବ ନେଇ ଆସିଛୁ? ଜଙ୍ଗଲ ଭିତରେ ତୁମ ଜମିଟି ବହୁତ ଭଲ। ଏଠି କମ୍ ସମୟ ଭିତରେ ଆମେ ବହୁତ ଫସଲ ଅମଳ କରିପାରିବୁ। ସେଥିପାଇଁ ଆମେ ସବୁ ଚଢ଼େଇମାନେ ନିଷ୍ପତ୍ତି ନେଇଛୁ ଯେ ଏ ବର୍ଷ ଫସଲ ଆମେ ତୁମରି କ୍ଷେତରେ କରିବୁ। ନା ନା, ତୁମେମାନେ ସବୁ ମୋ କ୍ଷେତରେ ଫସଲ କରିବ ଏକଥା ଅସମ୍ଭବ। ତାପରେ ବି ତୁମେମାନେ ଫସଲ କଲେ ମୋର କ'ଣ ଲାଭ ହେବ? କାଉ ଭାଇ, ତୁମର ତ ଏଥିରେ ବହୁତ ଲାଭ। ତୁମେ ବିନା ମୂଲ୍ୟରେ ଆମଠାରୁ ବର୍ଷକ ପାଇଁ ଖାଦ୍ୟ ପଦାର୍ଥ ନେଇଯିବ। କାଉ ଟିକି ଚଢ଼େଇର କଥା ଶୁଣି ମନେ ମନେ ଭାବିଲା, ଆରେ ଇଏ ତ ବହୁତ ବଢ଼ିଆ କଥା। ଏମାନେ ଆଗ ଫସଲ କରନ୍ତୁ। ଫସଲ କାଟିଲା ବେଳକୁ ମୁଁ ୟାଙ୍କୁ ବାଡ଼େଇ ଉଡ଼େଇ ଦେବି। ତାପରେ ସବୁ ଫସଲ ମୋର ହୋଇଯିବ। କାଉ ଭାଇ, କ'ଣ ଭାବୁଛ? ହଁ ହଁ, ତୁମେ ମୋ କ୍ଷେତରେ ଫସଲ କର। ଆଉ ହଁ, ଏହି ସର୍ତ୍ତ ମନେ ରଖିଥିବ, ଫସଲ ସରିଲେ ମୋତେ ବର୍ଷକ ପାଇଁ ମୋ ଖାଦ୍ୟ ପଦାର୍ଥ ଦେଇଦେବ। ତୁମେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନି। ହଉ, ମୁଁ ଏବେ ଆସୁଛି। ଏହାପରେ ଟିକି ଚଢ଼େଇ ଜଙ୍ଗଲରେ ଥିବା ଚଢ଼େଇମାନଙ୍କ ପାଖକୁ ଗଲା। ଶୁଆ, ନୀଳ, କାଉ ଭାଇ ରାଜି ହୋଇଛି। ସେ ତା କ୍ଷେତ ଆମକୁ ଫସଲ କରିବାକୁ ଦେବ। ସେ ଦୁଷ୍ଟ କାଉ ରାଜି ହୋଇଯାଇଛି। ତା ଉପରେ ତ ମୋର ଜମାରୁ ବି ବିଶ୍ୱାସ ନାହିଁ। ହେଲେ ତୁମେ କହୁଥିବାରୁ ଆମେ ସେଠି ଫସଲ କରିବୁ। ଏହାପରେ ସବୁ ଚଢ଼େଇମାନେ ଯାଇ କାଉର କ୍ଷେତରେ ଫସଲ ଲଗେଇବା ଆରମ୍ଭ କଲେ। ବର୍ଷା ହେବାରୁ ଗଛ ଗୁଡ଼ିକ ବଡ଼ ବଡ଼ ହେଲା। କିଛି ଦିନ ଭିତରେ ଫଳ ଫଳି କାଟିବା ସମୟ ହେଲା। ଆରେ ବା, କେଡ଼େ ସୁନ୍ଦର ଫସଲ ହେଇଛି। ଏଇଟା ଠିକ୍ ସମୟ। ଏବେ ସେ ପକ୍ଷୀମାନେ ଆସିଲେ ମୁଁ ତାଙ୍କୁ ବାଡ଼େଇକିରି ତଡ଼ିଦେବି, ଯାହାଫଳରେ ଏ ଫସଲ ଗୁଡ଼ିକ ସବୁ ମୋର ହୋଇଯିବ। ଏମିତି ସେ ଦିନ କଟିଲା। ପରଦିନ ସବୁ ଚଢ଼େଇମାନେ ଫସଲ କାଟିବାକୁ ଆସିଲେ। ଆରେ ତୁମେମାନେ ସବୁ କୁଆଡ଼େ? କୁଆଡ଼େ କ'ଣ? ଆମେ ଏଠି ଫସଲ ଲଗେଇଛୁ, ଆଉ ଫସଲ କାଟିବାକୁ ଆସିଛୁ। ମୋ କ୍ଷେତ, ମୋ ଫସଲ, ଆଉ ତୁମେମାନେ କାଟିବ? କାଉର ଏକଥା ଶୁଣି ସବୁ ଚଢ଼େଇ ଅବାକ୍ ହୋଇଗଲେ। ଆରେ କାଉ ଭାଇ, ତୁମେ ଏକଥା କ'ଣ କହୁଛ? କ'ଣ ତୁମର ସେ ସର୍ତ୍ତ ମନ ନାହିଁ? ମୋ ଜମି, ମୋ ଫସଲ, ଆଉ ସର୍ତ୍ତ କେଉଁ ସର୍ତ୍ତ ମୁଁ ଜାଣିନି। ଯଦି ଭଲ ଦଶା ଅଛି ଏଠୁ ଚାଲିଯାଅ, ନହେଲେ
ତୁମକୁ ଏ ବାଡ଼ିରେ ବାଡ଼େଇ ବାଡ଼େଇ ମାରିଦେବି। ପରେ ସବୁ ଚଢ଼େଇ ନିଜ ଜଙ୍ଗଲକୁ ଫେରିଲେ। ଦେଖିଲ ମୁଁ କ'ଣ କହୁଥିଲି, ସେ କାଉ ଆମକୁ ନିଶ୍ଚୟ ଠକିଦେବ। କ'ଣ କରିବା, ସେ ଦୁଷ୍ଟ କାଉ ଏମିତି ଠକିବ ବୋଲି ମୁଁ ଆଗରୁ ଜାଣିନଥିଲି। ଆରେ ରୁହ ରୁହ, ବ୍ୟସ୍ତ ହୁଅନି, ସିଏ ସବୁ ଫସଲ ଏକାଥରକେ ଖାଇବନି। ଆମେ ଆଜି ରାତିରେ ତା ଫସଲକୁ ଯାଇ ଚୋରି କରି ନେଇ ଆସିବା। ସେଦିନ ରାତି ହେଲା। ସବୁ ଚଢ଼େଇମାନେ କାଉର କ୍ଷେତକୁ ଫସଲ ଚୋରି କରିବାକୁ ଗଲେ। କାଉ ଆଗରୁ ଜାଣିଥିଲା ଯେ ଚଢ଼େଇମାନେ ଯେମିତି ହେଲେ ତା ଫସଲକୁ ଚୋରି କରିବାକୁ ଆସିବେ। ସେଥିପାଇଁ ସେ ତା ଫସଲରେ ଲୁଚି ରହିଥିଲା। ଚଢ଼େଇମାନେ ତା କ୍ଷେତ ଭିତରକୁ ଯେମିତି ଗଲେ, କାଉ ସେହି ବାଡ଼ିରେ ତାଙ୍କୁ ମାରିବାକୁ ଲାଗିଲା। ସବୁ ଚଢ଼େଇମାନେ ନିଜ ପ୍ରାଣ ବଞ୍ଚାଇବାକୁ ସେଠୁ ଉଡ଼ି ଆସିଲେ। ଆମେ ବହୁତ ବଡ଼ ଭୁଲ କରିଦେଲେ। ସେ ଦୁଷ୍ଟ କାଉ ଏମିତି କରିବ ମୁଁ ତ ଆଗରୁ ଭାବିନଥିଲି। ଫ୍ରେଣ୍ଡସ୍, କେବେ ମଧ୍ୟ ଦୁଷ୍ଟ ଲୋକଙ୍କ ଉପରେ ଭରସା କରିବ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଏହାକୁ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।